ପୌର ନିର୍ବାଚନ ବିଗୁଲ ବାଜିଲା ପରେ ରାଜନୈତିକ ଉଷ୍ମତା ତେବେ ଆମେ ପହଞ୍ଚୁ ନିମାପଡ଼ା ଯଦି କହିବା ଏନଏସି କଥା କହିବା 7 ନମ୍ବର ଆଡ଼େ ପହଞ୍ଚୁ ତେବେ 7 ନମ୍ବର ଆଡ଼େ ପ୍ରାର୍ଥୀ ଯଦି କହିବା ରାଜକିଶୋର ସାହୁ 7 ନମ୍ବର ଆଡ଼େ ନିର୍ବାଚନ ଲଢ଼ୁଛନ୍ତି ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛନ୍ତି ଯଦି କହିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯେଉଁ ରହିଛି ଲୋକମୁଖୀ ଯେଉଁ କାର୍ଯ୍ୟକ୍ରମ ରହିଛି ଯଦି କହିବା ହେଉଛି ଯେଉଁ ଜନକଲ୍ୟାଣ ଯେଉଁ ଯୋଜନା ରହିଛି ସେ ଯୋଜନାକୁ ମୁଦା କରି ଲୋକଙ୍କ ପାଖକୁ ଭେଟୁଛନ୍ତି ଭୋଟ ଭିକ୍ଷା ମାଗୁଛନ୍ତି ତେବେ ଆମ ପାଖରେ ଅଛନ୍ତି ତାଙ୍କୁ ସିଧା ଆଲୋଚନା କରିବା ପ୍ରତ୍ୟେକ ରିପୋର୍ଟର ସ୍ୱାଗତ କରିବି ମୁଁ ରାଜକିଶୋର ସାହୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରୁ ପ୍ରତିନିଧିତ୍ୱ କରୁଛି 7 ନମ୍ବର ୱାର୍ଡ ପାଇଁ। ଭୋଟରଙ୍କର ବହୁତ ସମସ୍ୟା ରହିଛି, ଯାହାକି ମୁଖ୍ୟତଃ ପାଣିର ସମସ୍ୟା, ଦ୍ୱିତୀୟତଃ ରାସନ କାର୍ଡ଼ର ସମସ୍ୟା ରହିଛି, ବାର୍ଦ୍ଧକ୍ୟ ଭତ୍ତା ବି ରହିଛି। ଏସବୁ ସମସ୍ୟା ନେଇକି ଲୋକଙ୍କର କେମିତି ଲୋକ ପାଇପାରିବେ ସରକାରଙ୍କର ଯୋଜନା, ସେଥିପାଇଁ ମୁଁ ଚେଷ୍ଟା କରିବାକୁ ପୂର୍ଣ୍ଣପୂର୍ଣ୍ଣ ଚେଷ୍ଟା କରିବି। ବିପୁଳ ସଂଖ୍ୟାର ସମର୍ଥନ ମୋ ପ୍ରତି ଲୋକଙ୍କର ରହିଛି, ଆଉ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ବି ରହିଛି। ତାର କେମିତି ଲୋକାଭିମୁଖୀ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ ମୁଁ ନିଜକୁ ବହୁତ ଚେଷ୍ଟିତ କରିବି। ମୋର ନାଁ ହେଉଛି ଧନୁର୍ଧର ଦାସ। ମୁଁ 4 ନମ୍ବର ୱାର୍ଡ଼ରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୋର ନିର୍ବାଚନ ରଣନୀତି କାଉନସିଲ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। 4 ନମ୍ବର ୱାର୍ଡ଼ରେ ମୁଁ ଛିଡ଼ା ହେଲା ପରେ ସବୁ ସାହିର ଜୈନବଦ୍ଧ ହଉ, ଦୀପମଣ୍ଡପ ସାହି ହଉ, ପୁନେଶ୍ୱରୀ ସାହି ହଉ, ନାୟକ ସାହି ହଉ, ସୁପର ସାହି ହଉ, ବ୍ଲକ କଲୋନୀ ହଉ, ପିଡବ୍ଲ୍ୟୁ କଲୋନୀ ହଉ, ଆର୍ଡି କଲୋନୀ ହଉ, ହାଇସ୍କୁଲ କଲୋନୀ ହଉ, ମେଡ଼ିକାଲ କଲୋନୀ ହଉ, ଏ ସମସ୍ତ ଜନସମର୍ଥନ ମୁଁ ପାଇବା ପାଇଁ ଆଶାବାଦୀ ଅଛି ଏବଂ ବ୍ୟାପକ ଜନସମର୍ଥନ ମଧ୍ୟ ମିଳୁଛି। 4 ନମ୍ବର ୱାର୍ଡ଼ରେ ଯେହେତୁ ଏତେ ଗୁଡ଼ିଏ ସାହି ବିଭିନ୍ନ ଜାଗାରେ କନେକ୍ଟେଡ୍ ହେଇଛି, କେତେକ ଡ୍ରେନେଜ୍ ସମସ୍ୟା ମୁଖ୍ୟ ଭାବରେ ଉଭା ହେଇଛି ଏବଂ ରାସ୍ତାର ଛୋଟ ଛୋଟ ରାସ୍ତା ମଧ୍ୟ କନେକ୍ସନ୍ରେ ମଧ୍ୟ ଟିକେ ଟିକେ ବାକି ରହିଛି, ତାକୁ ମଧ୍ୟ ସେ ସମସ୍ୟାକୁ ସମାଧାନ କରିବ। ଦୀର୍ଘ ଦିନ ଧରି ଚକବନ୍ଦୀ ସମସ୍ୟା ତ୍ରୁଟି ନଥିବାରୁ ଲୋକେ ଆବାସ ଘର ଖଣ୍ଡେ ପାଇବାକୁ ବ୍ୟାକୁଳତା ଅଛି, ଯେହେତୁ ଏଗୋଟେ ହରିଜନ ସମ୍ପ୍ରଦାୟର ଲୋକ ବା ଦଳିତ ସମ୍ପ୍ରଦାୟର ଲୋକ ଏ ମୋର 4 ନମ୍ବର ୱାର୍ଡ଼ରେ ବାସ କରୁଛନ୍ତି, ସେମାନେ ଏ ଘର ପାଇବାରୁ ବଞ୍ଚି ଦେଇଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏନ୍ଏସିର ଅଣ୍ଡିଆ ପାଟପୁର ଜନସାଧାରଣଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି ଯେ 6 ମାସ ଭିତରେ ଏ ସମସ୍ୟା ଦୂରୀଭୂତ କରିବା, କାଗଜ ଖଣ୍ଡେ ପାଇଲେ ଆବାସ ଘର ଖଣ୍ଡେ ଯୋଗାଇଦେବେ, 2 ଲକ୍ଷ ଟଙ୍କା ଦେବେ ଏବଂ 1 ଲକ୍ଷ ଟଙ୍କା ଯେଉଁମାନେ ପାଇବେ ସେ ସହାୟତା ସେ କରିବେ। ଚାଳ ଘର, ଭଙ୍ଗା କୁଡ଼ିଆ ଘର ଏବଂ ଆଜବେଷ୍ଟ ଘର ଥିବ, ଇଏ ନିଶ୍ଚୟ ଆଶାବାଦୀ ଅଛନ୍ତି, ନିଶ୍ଚୟ ଭାବରେ ସେ ଘର ଗୃହ ଗୁଡ଼ିକ ପାଇବେ। ଦ୍ୱିତୀୟ ଆଶାବାଦୀ ମୁଁ ସମ୍ପୂର୍ଣ୍ଣ ରୂପେ ଅଛି ଏବଂ ମୁଁ ଏ 11ଟି ଯାକ ୱାର୍ଡ଼ ଭିତରେ ସର୍ବାଧିକ ଭୋଟରେ ଜିତିବା ପାଇଁ ମୁଁ ବହୁତ ଆଶାବାଦୀ ଅଛି। ମୁଁ ମାନିନ ପାତ୍ର 10 ନମ୍ବର ୱାର୍ଡ଼ର ପ୍ରାର୍ଥୀ ବିଜୁ ଜନତା ଦଳର। ମୁଁ କିଛି 10 ନମ୍ବର ୱାର୍ଡ଼ର ରାସ୍ତାଘାଟ ଆଉ ସବୁ ପାଣି ସମସ୍ୟା ସମାଧାନ ରହିଛି, ମୋତେ ଜିତେଇକି ଆଣିସାରିଲା ପରେ ରାସନ କାର୍ଡ଼ ଭଲ ମନ୍ଦ ଅସୁବିଧା ମୋତେ ସବୁକିଛି ଜଣେଇଲେ ମୁଁ ଆପଣଙ୍କର ସବୁ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି। ସମସ୍ତେ ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି, କହୁଛନ୍ତି ଆପଣ ହିଁ ଆସିବେ, ଏଥର ବିପୁଳ ସମର୍ଥନ ନିଶ୍ଚିନ୍ତ ଜିତିବି। ସବୁ କାଳିଆ ଯୋଜନା ଆଉ ଅଲଗା ଅଲଗା ଯୋଜନା ସବୁ ନାରୀମାନଙ୍କ ପାଇଁ ନବୀନ ବାବୁ ସବୁ ଦେଉଛନ୍ତି ଆଉ ସମର୍ଥନ ବି ମିଳୁଛି, ଏଥରକ ମୁଁ ଜିତି ନିଶ୍ଚିନ୍ତ ଆସିବି, ଆସିଲେ ଲୋକଙ୍କର ସବୁ ଦୁଃଖ ଦୂର କରିବି। ମୁଁ ଅନୁସୟା ପାଣି 11 ନମ୍ବର ୱାର୍ଡ଼ର ବିଜେଡ଼ି ତରଫରୁ କାଉନସିଲର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ମୁଁ ଯେଉଁ ଯାଉଛି ଘରକୁ ଘର ଭୋଟର ଭାଇ ଭଉଣୀ ମାନଙ୍କୁ ମୋତେ ବିପୁଳ ସଂଖ୍ୟାରେ ସହଯୋଗ ମିଳୁଛି। ମୁଁ ଅନୁରୋଧ କରୁଛି ଭୋଟର ଭାଇମାନଙ୍କୁ ମୋତେ ବିପୁଳ ସଂଖ୍ୟାରେ ସମର୍ଥନ କରନ୍ତୁ, ମୁଁ 11 ନମ୍ବର ୱାର୍ଡ଼ର ଯାହା ସମସ୍ୟା ରହିଛି ସମାଧାନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ ଲୋକମାନଙ୍କୁ ଦେଖିକରି ସେମାନେ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ମୋତେ ବିପୁଳ ସମର୍ଥନ ମିଳୁଛି, ମୁଁ 11 ନମ୍ବର ୱାର୍ଡ଼ରେ ଜିତିବି। ଆମ 11 ନମ୍ବର ୱାର୍ଡ଼ରେ ଯେଉଁ ସମସ୍ୟା ସବୁ ଅଛି, ପାଣି ହେଉ କିମ୍ବା ରାସନ କାର୍ଡ଼ ହେଉ କିମ୍ବା ରାସ୍ତାଘାଟ ହେଉ, ଅନ୍ୟାନ୍ୟ ଯେଉଁ ସମସ୍ୟା ସବୁ ଅଛି, ମୁଁ ଜିତିଲା ପରେ
ଚେଷ୍ଟା କରିବି ଦୂର କରିବା ପାଇଁ। ମୋ ନାଁ ଶ୍ରୀ ପ୍ରଦୀପ୍ତ କୁମାର ନାୟକ, ମୁଁ 3 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି ଏବଂ ଆମର ବିଜୁ ଜନତା ଦଳ ତରଫରୁ। ଲୋକଙ୍କର ମୁଖ୍ୟ ମୁଦ୍ଦା ହେଲା ଆମ ନିମାପଡ଼ା ଏନ୍ଏସିରେ ପ୍ରତ୍ୟେକ ୱାର୍ଡ଼ର ଡ୍ରେନେଜ୍ର ପ୍ରୋବ୍ଲେମ୍ଟା ରହୁଛି, ସେଇ ସମସ୍ୟାଟା ସମସ୍ତଙ୍କର ପ୍ରଥମ ଲକ୍ଷ୍ୟ। ବହୁତ ସରକାର ଆସୁଛନ୍ତି, ବିଭିନ୍ନ ପ୍ରକାର ଦଳୀୟ ନେତୃତ୍ୱ ଜିତୁଛନ୍ତି, ଏ ଡ୍ରେନେଜ୍ର ସମସ୍ୟାଟା କେହି ତୁଟେଇ ପାରୁନାହାନ୍ତି। କିନ୍ତୁ ଆମର ବିଜୁ ଜନତା ଦଳ ତରଫରୁ ନେତୃତ୍ୱ ନେଉଥିବା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ପ୍ରତିଶ୍ରୁତି ନିମାପଡ଼ା ଅଞ୍ଚଳର ବା ନିମାପଡ଼ା ଏନ୍ଏସିର 11 ୱାର୍ଡ଼ରେ ଏଇ ସମସ୍ୟାକୁ ସମାଧାନ କରିବେ ବୋଲି ଲୋକଙ୍କ ପାଖରେ ସଂକଳ୍ପବଦ୍ଧ ହୋଇଛନ୍ତି। ତା ସହିତ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେହେତୁ ନିମାପଡ଼ାରେ ଗୋଟିଏ ସ୍ଲୋଗାନ ଉଠେ, ଏଇଟା ନଟ୍ ଫାଇନାଲ୍ ଏରିଆ, ଯେଉଁ ନଟ୍ ଫାଇନାଲ୍ ଏରିଆରେ କୌଣସି ଘର ଦ୍ୱାରା ଭଲ ମନ୍ଦ ଲୋକ ବିକ୍ରି କରିପାରନ୍ତିନି, ନୂଆ ଘର କରିପାରୁନାହାନ୍ତି, ଭାଇ ଭାଇମାନଙ୍କ ଭିତରେ ଜମିବାଡ଼ି ତୁଟିପାରୁନାହିଁ, ତେଣୁ ସେହି ସମସ୍ୟାଟାକୁ ଆମର ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଲୋକଙ୍କ ପାଖରେ ସଂକଳ୍ପବଦ୍ଧ ହୋଇଛନ୍ତି, ଆମେ 6 ମାସ ଭିତରେ ଏଇ ଜିନିଷଟାକୁ ତୁଟେଇ ଦେବୁ ଏବଂ ଗରିବ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆମର ଆବାସ ଯୋଜନା ଯୋଗାଇ ଦେବୁ। ସମସ୍ତ ଲୋକମାନେ ବହୁତ ବିପୁଳ ସଂଖ୍ୟାରେ ପ୍ରତିଶ୍ରୁତି ଦେଉଛନ୍ତି ଜିତିବା ପାଇଁ, ମୋର ବି ସହ ଆଶା ଅଛି, ମୁଁ ନିଶ୍ଚିତ ଜିତିବି 3 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ। ମୋ ନାଁ କବିତା ତରାଇ, ମୁଁ ବିଜୁ ଜନତା ଦଳରୁ 5 ନମ୍ବର ୱାର୍ଡ଼ରୁ କାଉନସିଲର ଭାବେ ନିର୍ବାଚନ ଲଢ଼ୁଛି। ମୁଁ ଦୁଆ ଦୁଆ ହୋଇ ମା ଓ ମାଉସୀମାନଙ୍କୁ ଭୋଟ ଭିକ୍ଷା କରିବାକୁ ଯାଉଛି, ମୋତେ ସମର୍ଥନ ମିଳୁଛି। ମୁଁ 5 ନମ୍ବର ୱାର୍ଡ଼ରୁ ନିଶ୍ଚିନ୍ତ ବିଜୁ ଜନତା ଦଳକୁ ଜିତିବି ବୋଲି ମୋର ଆଶା, ବହୁତ ଆଶା। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ତେବେ ଆମ ପାଖରେ ଅଛନ୍ତି, କହିବା ହେଉଛି ସମର୍ଥନ ଯାଉ ତାଙ୍କ ସହିତ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରନ୍ତି, ସେ ସବୁ ଆଲୋଚନା କରିବା, କେମିତି ଦେଖୁଛନ୍ତି ଯୋଉ ଡୋର କ୍ୟାମ୍ପେନିଂ କରୁଛନ୍ତି, କେତେ ସମର୍ଥନ ମିଳୁଛି? ମୁଁ ଏଇ ଅମୂଲ୍ୟ ପଟ୍ଟନାୟକ, ଜଣେ ବିଜେଡି ଦଳର ଜଣେ ସମର୍ଥକ। ବିରୋଧୀ ଦଳଙ୍କର କିଛି ଆଜିକି 20 ବର୍ଷ ହେଲା କିଛି ଭୂମିକା ନାହିଁ। ଯାହା ବି ଆମ ୱାର୍ଡ଼ରେ ବିକାଶମୂଳକ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ସବୁ ସମୀର ଦାସ କରିଛନ୍ତି। ବର୍ତ୍ତମାନ ଏଇ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି କବିତା ତରାଇ, ସେ ଯେଉଁଠିକି ବି ଯାଉଛନ୍ତି ତାଙ୍କର କ୍ୟାମ୍ପେନିଂରେ ବିପୁଳ ମାତ୍ରାରେ ସମର୍ଥନ ତାଙ୍କୁ ରହୁଛି ଭୋଟରମାନଙ୍କର, ଯାହା ବି ମୁଁ ଦେଖୁଛି। ଆପଣ ଶୁଣିଥିଲେ, ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, ଯେଉଁ ଯଦି କହିବେ 5 ନମ୍ବର ୱାର୍ଡ଼ରେ ଯେଉଁ ଯାଉଛନ୍ତି କାଉନସିଲର ପ୍ରାର୍ଥୀ ଡୋର ଟୁ ଡୋର ବୁଲୁଛନ୍ତି, ବିପୁଳ ସମର୍ଥନ ମିଳୁଛି। ତେବେ ଯେଉଁ ରହିଛି 5 ନମ୍ବର ୱାର୍ଡ଼ର ରାସ୍ତା ହେଉ, ଆଲୋକୀକରଣ ହେଉ, ଯଦି କହିବା ପାନୀୟ ଜଳ ହେଉ, ତେବେ ଏ ନିର୍ବାଚନରେ ନିର୍ବାଚିତ ହେଲା ପରେ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି? ପୁରୀ ଜିଲ୍ଲା ନିମାପଡ଼ାରେ ଜନ କୁମାର ସେଠୀଙ୍କ ରିପୋର୍ଟ।